କୋକସରା ବ୍ଲକ କାଶିବାହାଲ ମଣ୍ଡିରେ ଧାନ ଉଠାଣ ଓ ଅବ୍ୟବସ୍ଥାକୁ ନେଇ ରାସ୍ତା ଅବରୋଧ କଲେ ଚାଷୀ। ଗତ ସପ୍ତାହ ହେବ ଲଗାଣ ବର୍ଷାରେ ଖୋଲା ମଣ୍ଡି ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଶହ ଶହ କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜି ଗଜା ହେଲାଣି। ସ୍ଥାନୀୟ ତହସିଲଦାରଙ୍କୁ ବାରବାର ଅଭିଯୋଗ କଲେ ମଧ୍ୟ ଫେକ୍ସ କିମ୍ବା ଆର୍ଏମ୍ସି କର୍ମଚାରୀକୁ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି କିମ୍ବା ଧାନକୁ ସୁରକ୍ଷିତ ରଖିବା ପାଇଁ ପଲିଥିନ ପର୍ଯ୍ୟାପ୍ତ ମାତ୍ରାରେ ଯୋଗାଣ କରୁନାହାନ୍ତି। ଫଳରେ ହତାଶ ହୋଇ ଆଜି ଚାଷୀମାନେ ଡୋଙ୍ଗରିଗୁଡ଼ା କାଶିବାହାଲ ରାସ୍ତାରେ ଧାନ ବସ୍ତାକୁ ରଖି ବେହାଲ ଚାଷୀମାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ରାସ୍ତା ଅବରୋଧ ଜାରି ରହିଥିବା ବେଳେ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିନାହାନ୍ତି। ତିନି ତାରିଖର ଧାନ ଆଣିଛୁ, ତିନି ତାରିଖର ଧାନ ଏତିକି ଦିନ ହେଲାନା ବି ନେଇଯିବା ନା, ଆଜି ପନ୍ଦର ତାରିଖ ହେଲାନା ବେଲେ ଆମେ ନିକେ ଏବେ ଧାନ ବିକୁଛୁ, ଏବେ ପିଲାଟୁ ବିଲର ଭବିଷ୍ୟତ ଲାଗି ତ ଧାନ ବିକୁଛୁ ନା, ଏବେ ପିଲାଟୁ ବିଲକେ ପାଠ ସାଠ ପଢ଼ୁଛୁ ଏଇ କରୁଛୁ ଯେ ଧାନ ଆଣିକରି ଇନେ ରଖିଦେମୁ, ବର୍ଷା ମାଡ଼ ଖୋଉଛୁ ଫେର ଗଜା ହେଇଯାଉଛି, ଭଲ ହେବାକେ ଯେନ୍ଟା ଉନ୍ନତି କରମୁ ଇତି ମଣ୍ଡି ନେ ବିକିଲେ ଅଧିକ ଟଙ୍କା ପେମୁ ବୋଲି ଆଣୁଛୁ ଯେ କ୍ଷତି ହେଉଛି ଆମର। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରେ କରିଛୁ ଆମେ, ଯତ ତକ ଆମର ଧାନ ନେଇ ଉଠବା ଆଉ ଆମର ଚାଷୀର ସୁବିଧା ନେଇ ହେବା ତତ ତକ ଆମେ ଇନ ଖିଆନି ପିଆନି, ଯେତେ ଦିନ ପ୍ରତି ଆମର କଥା ନେଇ ଶୁଣିବେ ସରକାର ଆମେ ସେତେ ଦିନ ପ୍ରତି ଇନେ ବସିଥିମୁ, ଚାଷୀ ଜୀବନ ଯିବା ପ୍ରତି ଆମେ ଇନେ ବସିଥିମୁ। ଆମେ ଆଜି ଆର୍ଏ କେ ଫୋନ କଲୁ, ଭିଏଡବ୍ଲ୍ୟୁ କେ ଫୋନ କଲୁ, ତହସିଲଦାର କେ ଫୋନ କଲୁ, ଆମର ପେକ୍ସ ବାଲାକେ ଫୋନ କରିଛୁ, ଆର୍ଏମ୍ସି ବାଲାକେ ଫୋନ କରିଛୁ, କୌଣସି ଅଧିକାରୀ ପ୍ରତି ଆମର ପାଖକେ ନେଇ ଆସବାର୍ତା। କଳାହାଣ୍ଡିରୁ ସନନ୍ତ ପ୍ରଧାନିକ ରିପୋର୍ଟ, କୋଣାର୍କ ନ୍ୟୁଜ।